फ्रेंड्स वेलकम टू योर यूट्यूब क्लास मैंने संख्या मान को जानवा कौन पार्ट सिक्स छटा क्लास कर सारे आज है सप्तम क्लास पे पार्ट सेवेन पढ़ा संख्या मान को जानवा ये पूर्व क्लास कौन करते अभ्यास कार्य 1.2 कम्प्लीट कर दे आज करवा पे किए आग किए पछ ये तुमको पढ़े परवर्त संख्या और पूर्ववर्त संख्या तारी अभ्यास करने पे मैंने अभ्यास कार्य 1.3 पे जो गवर्नमेंट गणित बही अच्छी गवर्नमेंट स्कूल गणित बही सेटा को सही बहर 8 पृष्ठार अच्छे अभ्यास कार्य 1.3 पे एक नंबर टा देखिए देख एक नंबर टा देखी एक नंबर एमती गोटे टेबुल दे पाने समस्ते मुझे टेबुल कर ब्लाकबोर्ड बहरे जमी टेबुल देती टेबुल कर लिखाई पूर्ववर्ती संख्या ये लिखाई संख्या लिखाई परवर्ती संख्या पे तुम्हें जाच ये खाली मुझे तुमको कहीदे पे डिटेल्स आऊ बुझनी है कि बुझिपाल डिटेल्स बुझौन पे केवल तुमको कहीदे है पूर्ववर्त संख्या अच्छे 9999 संख्याटा अच्छे के 10000 आर परवर्त संख्या है 10001 पे खाली मुझे ट्रिकटा बतई दे तुम्हें मैंने निजे ट्राए करवाई बुझिपाल हेले ट्रिकटा है कौन तुमको आगुरु कही पे ये कहूँ पूर्ववर्ती जो संख्या गुड़ाक लिखी पे लिखे 10090 लिखी तेल यार पूर्ववर्ती संख्या बाहर करने आमको कौन करने पड़ो 10090 एक फेरीदे पूर्ववर्ती संख्या मिल जाव 10099 आदरे परवर्ती संख्या पाइबाक आम कौन करवा एक मिसेद 10091 पे तुम्हें एक मिसले एपटे ये जो संख्या गुड़ाक मझे लिखाही तुम बहि देख तुम्हें कि एक माइनस करदे पूर्ववर्ती संख्या लिख माइनस करके एक प्लस करके परवर्ती संख्या लिख बुझिपार एक नंबरटा बुझिपार बर्तमान जा दुई नंबर दुई नंबर दे पे कौन सी संख्यार दुई नंबर क कौन सी संख्यार ठीक परवर्त संख्या और ठीक पूर्ववर्त संख्या मध्य अंतर के अंतर मान पे वियोग फल अंतर मान मन रखे पे अंतर मान कौन वियोग फल मन कर मुझे एग्जाम्पल ने पाँच पाँच पूर्ववर्त संख्या है 4 परवर्त संख्या है 6 तेणुकर 6 आ 4 अंतर फल पूर्ववर्ती एपटे है परवर्ती है देख ल पूर्ववर्त संख्या है 4 परवर्त संख्या है 6 4 आ 6 अंतरफल के 2 बुझिपाल तेरे गोटे संख्यार जेकोस गोटे संख्यार पूर्ववर्ती संख्या और परवर्ती संख्या मध्य अंतर हम के 2 बुझिपाल तापर ख नंबरटा देख पे कौन सी जुग्म संख्यार ठीक परवर्ती और ठीक पूर्ववर्ती संख्या जुग्म संख्या हे कि गोटे उदाहरण नहीं परीक्षा कर पे गोटे जुग्म संख्या लिखा जुग्म संख्या पे क्या कहती जो संख्या 2 द्वारा विभाज्य से संख्या को जुग्म संख्या कहती है कि 6 पूर्ववर्ती संख्या है 5 परवर्ती संख्या है 7 देख ल 5 गोटे कि संख्या अजुग्म 7 गोटे अजुग्म बुझा तेल जुग्म संख्यार पूर्ववर्त संख्या भी गोटे अजुग्म संख्या जुग्म संख्यार परवर्त संख्या गोटे अजुग्म संख्या बुझिपाल पे बर्तमान ग नंबरटा देखा एक कोटी ठीक पूर्ववर्त और परवर्त संख्या लेख
ପିଲାମାନେ ଏଇଠି ଲେଖାହେଇଛି ଏକ କୋଟି ଏକ କୋଟିର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ ପିଲାମାନେ ଏଇଠି ଲେଖିଦେଉଛି ଏକ କୋଟି ଏକ ହେଲା କି ଏକ କୋଟିର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ବୋଲେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ହେଲା ଅନେଶତ ଲକ୍ଷ ଅନେଶତ ହଜାର ନଅଶହ ଅନେଶତ ଅନେଶତ ଲକ୍ଷ ଅନେଶତ ହଜାର ନଅଶହ ଅନେଶତରେ ଏକ ମିଶିଦେଲେ ଏକ କୋଟି ମିଳିବ ବୁଝିପାରିଲ ତାହେଲେ ଦୁଇ ନମ୍ବର ଘ ସରିଗଲା ବର୍ତ୍ତମାନ ଦୁଇ ନମ୍ବର ଘ କରିବା ଦୁଇ ନମ୍ବର ଘଟି ଦେଖ ତୁମ ମନରୁ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ପ୍ରତ୍ୟେକ ସଂଖ୍ୟା ସରି ତୁମ ମନରୁ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ ପିଲାମାନେ ତୁମେ ତୁମ ମନରୁ ବାହାର କରିକି କେତେଟା ପାଞ୍ଚଟା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ତୁମ ମନରୁ ଲେଖିବ ଆଉ ପରବର୍ତ୍ତୀ ସଂଖ୍ୟା ପାଇଁ କହିଦେଇଛି ତୁମକୁ ସର୍ଟକଟ୍ ସୂତ୍ର ଏକ ମିଶାଇଦେଲେ ପରବର୍ତ୍ତୀ ସଂଖ୍ୟା ମିଳିବ ଏକ ଫିଡ଼ିଦେଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ ବୁଝିପାରିଲ ତାହେଲେ ତାପରେ ଦେଖିବା ପିଲାମାନେ ତିନି ନମ୍ବର ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର ପିଲାମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି ତାପରେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ ପାଞ୍ଚ ଚାରି ତିନି ମାନେ ପାଞ୍ଚଶହ ତେୟାଳିଶ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି ହେଲା ପାଞ୍ଚଶହ ତେୟାଳିଶ ହେଲା କି ପାଞ୍ଚଶହ ତେୟାଳିଶ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେଲି ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କେତେ ହେବ ପାଞ୍ଚଶହ ଚଉରାଳିଶ ପୂର୍ବବର୍ତ୍ତୀ ସଂଖ୍ୟା ହେବ ପାଞ୍ଚଶହ ବୟାଳିଶ ଏ ଦୁଇଟାକୁ ମିଶାଇଦେବା ପାଞ୍ଚଶହ ବୟାଳିଶ ମିଶାଣ ପାଞ୍ଚଶହ ଚଉରାଳିଶ ଚାରି ଦୁଇ ଛଅ ଚାରି ଚାରି ଆଠ ପାଞ୍ଚ ପାଞ୍ଚ ଦଶ ତାହେଲେ ହଜାରେ ଛୟାଅଶୀ ବର୍ତ୍ତମାନ ଏଇ ଯେଉଁ ହଜାରେ ଛୟାଅଶୀ ବା ଯୋଗଫଳକୁ ଦୁଇ ଦ୍ୱାରା ହରଣ କରିବା ଦୁଇ ପଞ୍ଚା ଦଶ ଦୁଇ ଚଉ ଆଠ ଦୁଇ ତିରି ଛଅ କେଉଁ ସଂଖ୍ୟା ମିଳିଲା ଏଇ ପାଞ୍ଚଶହ ତେୟାଳିଶଟି ହିଁ ମିଳିଲା ଦେଖିପାରୁଛ ନା ନାହିଁ ତ ଏଇଭଳିଆ ତୁମେ ମଧ୍ୟ ଗୋଟେ କ'ଣ କରିବ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତୁମେ ପରୀକ୍ଷା କରିବ ହେଲା ବର୍ତ୍ତମାନ ଦେଖିବା ପିଲାମାନେ ଅଭ୍ୟାସ କାର୍ଯ୍ୟ ୱାନ୍ ପଏଣ୍ଟ ଥ୍ରୀ ସରିଗଲା ଅଭ୍ୟାସ କାର୍ଯ୍ୟ ୱାନ୍ ପଏଣ୍ଟ ଫୋର୍ ଦେଖିବା ବୁଝିପାରିଲ ଅଭ୍ୟାସ କାର୍ଯ୍ୟ ୱାନ୍ ପଏଣ୍ଟ ଥ୍ରୀ ସରିଛି ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ ୱାନ୍ ପଏଣ୍ଟ ଫୋର୍ ଅଭ୍ୟାସ କାର୍ଯ୍ୟ ୱାନ୍ ପଏଣ୍ଟ ଫୋର୍ ଦେଖିବା ଅଭ୍ୟାସ କାର୍ଯ୍ୟ ୱାନ୍ ପଏଣ୍ଟ ଫୋର୍ର ଏକ ନମ୍ବର ଦେଇଛି କେବଳ ବଡ଼ ସାନ ଚିହ୍ନ ହେଲା କି ବଡ଼ ସାନ ଚିହ୍ନ କ'ଣ ନମ୍ବରଟା ଦେଖ ବୋଲେ ତିନି ହଜାର ସରି ଚଉତିରିଶ ହଜାର ପାଞ୍ଚଶହ ସତାଅଶୀ ଏପଟେ ଦେଇଛି ଦଶ ହଜାର ପିଲାମାନେ ଏଥିରେ ବଡ଼ କିଏ ସାନ କିଏ ଚିହ୍ନେଇ ପାରିବ ନା ଚିହ୍ନେଇ ପାରିବନି ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ତୁମକୁ କେବଳ ଗୋଟେ ଟିପ୍ସ ଦେଇଦେଉଛି ବଡ଼ ସଂଖ୍ୟା ସାନ ସଂଖ୍ୟାକୁ କେମିତି ଚିହ୍ନିବ ଦେଖ ଦେଖିଲ ପ୍ରଥମେ କ'ଣ କରିବ ତୁମେ ଅଙ୍କ ସଂଖ୍ୟା ଗଣିଦେବ ଦେଖ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏଇଟା ଦେଖ ଏକ ଦୁଇ ତିନି ଚାରି ପାଞ୍ଚ ଏକ ଦୁଇ ତିନି ଚାରି ପାଞ୍ଚ ଯଦି ଅଙ୍କ ସମାନ ଅଛି ଅଙ୍କ ସଂଖ୍ୟା ସମାନ ଅଛି ତାହେଲେ ତୁମେ ଏଇ ଯେଉଁ ବାମ ବଟ କ'ଣ ଯଦି ଅଙ୍କ ସଂଖ୍ୟା ସମାନ ଅଛି ଯଦି ଅଙ୍କ ସଂଖ୍ୟା ଅସମାନ ଥାନ୍ତି ମୁଁ ମନେକର ଏଇଟା ଛଅ ଲେଖିଥାନ୍ତି ତାମାନେ ଏଇଠି ସରି ଏଇଠି ଲେଖିଥାନ୍ତି ଆଠ ହେଲା କି ଏଇଟା ଅଛି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ କେଉଁ ସଂଖ୍ୟାଟା ବଡ଼ ହେବ ନିଶ୍ଚିତ ଭାବରେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହେବ ବୁଝିପାରିଲନି ବୁଝିପାରିଲନି କିନ୍ତୁ ଯଦି ଅଙ୍କ ସଂଖ୍ୟା ସମାନ ଅଛି ସେଇଠି ଆମକୁ ଟିକିଏ ଅସୁବିଧା ହେବ କ'ଣ କେମିତି ଆମେ ନିର୍ଣ୍ଣୟ କରିବା କେଉଁ ସଂଖ୍ୟାଟି ବଡ଼ କେଉଁ ସଂଖ୍ୟାଟି ସାନ ପ୍ରଥମେ ଏଇ ଯେଉଁ ବାମପଟ ସଂଖ୍ୟାଟାକୁ ତୁଳନା କରିବ ବାମପଟ ଅଙ୍କଟାକୁ ତୁଳନା କରିବ ଦେଖ ଏଠି ବି ବାମପଟ ଅଙ୍କ ପାଞ୍ଚ ଏଠି ବି ବାମପଟ ଅଙ୍କ ପାଞ୍ଚ ଆମେ କ'ଣ ଯଦି ବାମପଟ ଅଙ୍କଟା ସମାନ ହୋଇଗଲା ତାହେଲେ ଆମେ ପରବର୍ତ୍ତୀ ଅଙ୍କକୁ ଯିବା ଦେଖିବା ଦେଖ ଏଠି ବି ଛଅ ଅଛି ଏଠି ବି ଛଅ ଅଛି
ତାମାନେ ତା ପରବର୍ତ୍ତୀ ଅଙ୍କ ବି ସମାନ ହେଇଗଲା। ତାପରେ ପୁଣି ନେକ୍ସଟ ଅଙ୍କକୁ ଯିବା, ଏଠି ବି ସାତ ଅଛି, ଏଠି ବି ସାତ ଅଛି, ଏଠି ବି ସମାନ ହେଇଗଲା। ତେଣୁକରି ତା ପରବର୍ତ୍ତୀ ସଂଖ୍ୟା ଅଙ୍କକୁ ଯିବା, ଦେଖ ଏଠି ଅଛି ଆଠ, ଏଠି ଅଛି ନଅ, ତାହେଲେ ଯେଉଁ ପଟ ଅଙ୍କଟି ବଡ଼ ହେବ ସେଇ ସଂଖ୍ୟାଟି ମଧ୍ୟ ବଡ଼ ହେଇଯିବ। ବୁଝିପାରିଲେ ମୁଁ ବୁଝିପାରିଲନି, ବର୍ତ୍ତମାନ ଦେଖିବା ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଅଭ୍ୟାସ କାର୍ଯ୍ୟ 1.4 ଏକ ନମ୍ବର, ଏକ ନମ୍ବରର ଦେଖ ପିଲାମାନେ ବଡ଼ ସଂଖ୍ୟା, ମନେକର ଏଠି ହେଉଛି ପାଞ୍ଚ, ଏଠି ହେଉଛି ସାତ, ତାହେଲେ ବଡ଼ ସଂଖ୍ୟାଟା ସାତ, ତେଣୁକରି ଏଇ ଚିହ୍ନ ଦିଆଯିବ, ମାନେ ଏଇ ଯେଉଁ ଖୋଲା ପଟଟା ବଡ଼ ସଂଖ୍ୟା ପଟକୁ ରହିବ ଆଉ ମୁନିଆ ପଟଟା ଛୋଟ ସଂଖ୍ୟା ପଟକୁ ରହିବ। ବୁଝିପାରିଲ ନା ବୁଝିପାରିଲନି, ଏଠି ମନେକର ଅଛି ନଅ, ଏଠି ଅଛି ପାଞ୍ଚ, ତାହେଲେ ସେ ଅନୁସାରେ କୁହ ବଡ଼ଟା ବଡ଼ ସଂଖ୍ୟାଟା ଏଇଟା, ତେଣୁକରି ବଡ଼ ସଂଖ୍ୟା ପଟକୁ ଖୋଲା, ଛୋଟ ସଂଖ୍ୟା ପଟକୁ କ'ଣ ରହିବ ମୁନିଆ ଚିହ୍ନଟା ରହିବ। ବୁଝିପାରିଲ ନା ନାଇଁ, ତେଣୁକରି ଏମିତି ଆଉ ଯେଉଁଠି ତ ସମାନ ଥିବ ସେଠି ସମାନ ଚିହ୍ନ ଦିଆହେବ ଆଉ କ'ଣ ହେଲା। 1.4 ଏକ ନମ୍ବର ପିଲାମାନେ ଏଇଭଳିଆ କରିବ, ଏଇଭଳିଆ ଚିହ୍ନ ଦେଇକି ବ୍ୟବହାର କରିବ, ଏଇ ଚିହ୍ନଟାକୁ କୁହାଯାଏ କ'ଣ ସ୍ମଲର ଦ୍ୟାନ୍, ସ୍ମଲର ଦ୍ୟାନ୍ ଚିହ୍ନ କୁହାଯାଏ, ଏଇ ଚିହ୍ନଟାକୁ କୁହାଯିବ। ମାନେ ଖୋଲା ପଟଟା ଯଦି ବାମ ପଟକୁ ରହିବ ସେଇଟାକୁ କୁହାଯିବ କି ଚିହ୍ନ ଗ୍ରେଟର ଦ୍ୟାନ୍। ବୁଝିପାରିଲ, ଏଇଟା ହେଲା ସ୍ମଲର ଦ୍ୟାନ୍, ଏଇଟା ହେଲା ଗ୍ରେଟର ଦ୍ୟାନ୍ ଚିହ୍ନ। ତାହେଲେ ବର୍ତ୍ତମାନ ମୁଁ ଭାବୁଛି ସମସ୍ତେ 1.4 ଏକ ନମ୍ବରଟି କରିପାରିବ, ଏକ ନମ୍ବରଟି ଆଉ କିଛି କଷ୍ଟ ନାହିଁ। ବର୍ତ୍ତମାନ ଦୁଇ ନମ୍ବରଟି ଦେଖିବା, ଦୁଇ ନମ୍ବରଟି ଅଛି ପିଲାମାନେ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍। ଦେଖ ପିଲାମାନେ ଦୁଇ ନମ୍ବର କ କେଉଁଟା କେବଳ ମୁଁ ଠିକ୍ ଭୁଲ ହିଁ ମାରି ଦେଉଛି ହେଲା, କ ଖ ଗ ଘ ହେଲା। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼, କହିଥିଲି ପିଲାମାନେ ଯାହାର ଅଙ୍କ ସଂଖ୍ୟା ଅଧିକ ହେବ ସେହି ସଂଖ୍ୟାଟି ବଡ଼ ହେବ, ତାହେଲେ ଏଇ ଉକ୍ତିଟି ଠିକ୍ ହେଲା ହେଲା। ଖ ନମ୍ବରଟା ଦେଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼, ଏଇଟା ମଧ୍ୟ ଠିକ୍ ହେଲା। ଗ ନମ୍ବର ଦେଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନ ପଛାଯାଇପାରିବ ନାହିଁ। ପିଲାମାନେ ତୁମକୁ ମୁଁ କହିଛି ଆ ପୂର୍ବରୁ ବାମପଟ ସଂଖ୍ୟାକୁ ତୁଳନା କରିବା, ଡାହାଣପଟ ସଂଖ୍ୟାକୁ ତୁଳନା କରିବା ନାହିଁ, ବାମପଟରୁ ତୁଳନା କରି କରିକା ଯିବା ହେଲା। ତାପରେ ଘ ନମ୍ବର ଅଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରିବା ବଡ଼ ସଂଖ୍ୟା, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ ଏଇଟା ମଧ୍ୟ ଭୁଲ ହେବ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼ ହେବ। ବୁଝିପାରିଲେ ବୋଲେ ବର୍ତ୍ତମାନ ଦୁଇ ନମ୍ବର ସରିଗଲା, ବର୍ତ୍ତମାନ ଦେଖିବା ତିନି ନମ୍ବର, ତିନି ନମ୍ବର ଦେଖିବା ପିଲାମାନେ ତିନି ନମ୍ବର ଦେଇଛି କ'ଣ, କେବଳ ଏକ ଶୂନକୁ ବ୍ୟବହାର କରି ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକରୁ ବଡ଼ ସାନ ଗ୍ରହଣ ସଜାଅ। ଏକ ଶୂନକୁ ବ୍ୟବହାର କରି ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, ଏକ ଆଉ ଶୂନ ତାହେଲେ ହେଇଗଲା କେତେ, ଗୋଟିଏ ସଂଖ୍ୟା, ଏହାକୁ ସାନରୁ ବଡ଼ କ୍ରମରେ ସଜେଇବ, ଓହୋ ସରି, ବଡ଼ରୁ ସାନ କ୍ରମରେ ସଜାଇ ଲେଖ, ମାନେ ବଡ଼ରୁ ସାନ କ୍ରମରେ ଯଦି ସଜାଇ ଲେଖିବା ଆମେ କ'ଣ କରିବା, ଆଗ ବଡ଼ ସଂଖ୍ୟା ଗୁଡ଼ିକ ଲେଖିବେ, ଏକ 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 ଛଅ ପାଞ୍ଚ ଛଅ ସାତ ଆଠ ଦେଖିଲ, ତାପର ସଂଖ୍ୟାଟି ଲେଖିବା ଦେଖିଲା, ଆମକୁ ବର୍ତ୍ତମାନ ଏକ ଦୁଇ ତିନି ଚାରି ପାଞ୍ଚ ପାଞ୍ଚଟା ସଂଖ୍ୟା ହେଇଗଲା ଏବଂ ଇଏ ମଧ୍ୟ ବଡ଼ରୁ ସାନ ରୂପରେ ଅଛି। ବୁଝିପାରିଲ ପିଲାମାନେ, ତୁମର ବର୍ତ୍ତମାନ କ'ଣ ହେଲା, 1.4 କାର୍ଯ୍ୟଟି ସରିଗଲା, ଅଭ୍ୟାସ କାର୍ଯ୍ୟ 1.4 ସରିଗଲା। ପିଲାମାନେ ନେକ୍ସଟ କ୍ଲାସ୍କୁ ଆମେ ଅଭ୍ୟାସ କାର୍ଯ୍ୟ 1.5 କରିବା ନା କି, ମାନେ ଆଜି ପାଇଁ ସେତିକି ଥାଉ, ସମସ୍ତେ ଘରେ ରୁହ, ସୁସ୍ଥ ରୁହ ଏବଂ ଆମର କ'ଣ ଏ ଯେଉଁ ୟୁଟ୍ୟୁବ୍ କ୍ଲାସ୍ କର।